ବରେ 19ତମ ଉପନ୍ୟାସଟା ଯେ ଲୋକାର୍ପିତ ହେଲା ସେହି ଉପଲକ୍ଷରେ ସଭା ହୋଇଥିଲା ଏବଂ ସଭାରେ ବହୁ ବିଜ୍ଞ ଲୋକମାନେ ଯୋଗ ଦେଇଥିଲେ ଆଉ ପୁସ୍ତକ ଲୋକାର୍ପଣ କଲେ ଭୂପତି ଭୂଷଣ ମିଶ୍ର ମହୋଦୟ ଆଉ ସଭାର ସଭାପତିତ୍ୱ କରିଥିଲେ ଆମ ପ୍ରାଧ୍ୟାପକ ଅଜୟ କୁମାର ଓଝା ହଁ ବିଶେଷ କଥା ହେଉଛି ସମସ୍ତେ ଜାଣନ୍ତି ମନ୍ଥରାକୁ ଏକ ଦୁଷ୍ଟ ଚରିତ୍ରର ଲୋକ ବୋଲି ଏବଂ ମୁଁ ତାକୁ ଦେଖେଇଛି ସେଇ ଦୁଷ୍ଟ ଚରିତ୍ର ଭିତରେ ମଧ୍ୟ ସେ କିଭଳି ସମାଜ ପାଇଁ ଏବଂ ଆମର ଜଗତ ସଂସାର ପାଇଁ ସେ ଭଲ କାମ କରିଛି ଏବଂ ରାମଙ୍କୁ ବଣ ପଠାଇବା ମୂଳରେ ତା ମୂଳରେ ଯେଉଁ ମହତ୍ତ୍ୱ ଉଦ୍ଦେଶ୍ୟ ଥିଲା ସେଇ କଥା ସେ ପୁସ୍ତକରେ ଲୋକାର୍ପିତ ହେଇଛି ବର୍ଣ୍ଣିତ ହେଇଛି ହଁ ପାଖାପାଖି 50 ଲୋକ ଯୋଗ ଦେଇଥିଲେ ଆଉ ପାଗ ପ୍ରତିକୂଳ ଯୋଗୁଁ ବହୁ ନିମନ୍ତ୍ରିତ ବ୍ୟକ୍ତିମାନେ ଆସିପାରିନଥିଲେ କିନ୍ତୁ ତଥାପି ଆଶାତୀତ ଲୋକ ଆସିଛନ୍ତି